ଶ୍ରୀମଦ୍ଭାଗବତ ଗୋପଲୀଳା ସପ୍ତଦଶ ଅଧ୍ୟାୟ। ଶୁକ ଉବାଚ ଶୁଣ ରାଜନ କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋପ ଗୋବଶ୍ଚା ସଙ୍ଗେ ଘେନି, ସ୍ୱସ୍ୱରେ କଲେ ବେଣୁ ଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି, କାଳିନ୍ଦୀ ହ୍ରଦ ତଟେ ମିଳି। ତୀରେ କଦମ୍ବ ତରୁବନ, ଦେଖି ବାଳକେ ତୋଷ ମନ। ବୃକ୍ଷେ ଉଠିଲେ ଧାତିକାରେ, ଗାଈ ଚରାନ୍ତି ନଦୀ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି, ବିଚାର କଲେ ଭାବଗ୍ରାହୀ। ଗଭୀର ନିର୍ମଳ ଶୀତଳ, ବିଷେ ଦୂଷିତ ପୁଣ୍ୟ ଜଳ। ଏ ଜଳେ କାଳିୟ ନଥିବ, ଜଳ ପିଇବେ ସର୍ବଜୀବ। ଏମନ୍ତ ମନେ ବିଚାରିଲେ, କଦମ୍ବ ବୃକ୍ଷରେ ଉଠିଲେ। ଉଚ୍ଚ ଶିଖର ଡାଳେ ରହି, ହଲାନ୍ତି ଜଳ କୂଅ ନାଇଁ। ଶୁଣି ପରୀକ୍ଷ ମନ ତୋଷେ, ମୁନିଙ୍କି ବୋଲନ୍ତି ହରଷେ। ପରୀକ୍ଷିତ ଉବାଚ ଭୋମୁନି କାଳିନ୍ଦୀ ହ୍ରଦର, କାଳିୟ କରିଥିଲା ଘର। ଗୋବିନ୍ଦେ କି କଲା କଦୋଷ, କିମ୍ପା ତା ଗର୍ବ କଲେ ନାଶ। ଅଗାଧ ଜଳୁ ହୃଷିକେଶ, ସର୍ପକୁ ଦେଲେ ପରବାସ। ଅନେକ ଦିନୁ ଥିଲା ଜଳେ, କି ଦୋଷ କଲା ପାଦ ତଳେ। କିମ୍ପା ନିର୍ବାସିଲେ ମୁରାରି, କହିବା ଶୁକ ବ୍ରହ୍ମଚାରୀ। ହରିର ମହିମା ଅଶେଷ, ସଂସାର ହିତେ ପରକାଶ। ମାୟା ମନୁଷ୍ୟ ଅବତାର, ଗୋପତେଛନ୍ତି ନନ୍ଦ ଘର। ତାର ଚରିତ ଯେବା ଶୁଣି, ଅମୃତ ରସମୟ ବାଣୀ। ସାଧବ ଜନଙ୍କର ମତେ, କେ ଛାଡ଼ି ପାରିବ ତା ଚିତ୍ତେ। କହ ତାହାଙ୍କ ବାଳ କେଳି, ବୋଲେ ପରୀକ୍ଷ ଦଣ୍ଡଧାରୀ। କାଳିୟ ଦର୍ପ ଚୁରି କେହ୍ନେ, ଏ କଥା ଶୁଣି ବିମୁ କର୍ଣ୍ଣେ। ଶୁକ ଉବାଚ ବୋଲନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଭାରା ନିବାରେ ନରହରି, ମନୁଷ୍ୟ ଦେହେ ଅବତରି। ଦୁଷ୍ଟ ନିବାରି ସନ୍ଥ ବାଳି, ଦୟା ସାଗର ବନମାଳି। କାଳିୟ ବିଷେ ଜଳ ନାଶ, ଜନ୍ତୁ ଏ ନ କରନ୍ତି ଗ୍ରାସ। ଗରଳ ଯୋଗେ ଜଳ ଆଏ, ପକ୍ଷୀ ଏ ନ ଉଡ଼ନ୍ତି ଭୟେ। ବିଶେଷେ ଗରଳ ଲହରୀ, ଜଳ ପିଅନ୍ତେ ଜନ୍ତୁ ମରି। ଏମନ୍ତ ଦେଖି ବନମାଳି, ବିଚାର କଲେ ମନେ ଭାଳି। ମୋହର ନୋହି ସହିଲା, କାଳିୟ ନୀତି ଆଚରିଲା। ଭାରା ନିବାରେ ମୋର ଜନ୍ମ, ଏମନ୍ତେ ବିଚାରିଣ ମନ। ଦାସ ବତ୍ସଳ ହୃଷିକେଶ, ଗାଢ଼େ ପିନ୍ଧିଲେ ପୀତବାସ। ଆନନ୍ଦେ ବାହା ସ୍ୱଟ ମାରି, କଦମ୍ବ ଡାଳେ କରେ ଧରି। ଜଳେ ପଡ଼ିଲେ କୃଷ୍ଣ ଡେଇଁ, ଦେବେ ଦେଖନ୍ତି ସ୍ୱର୍ଗେ ରହି। ଜଳ ଯେ ଉଛୁଳିଲା ବେଗେ, ସତେକ ଧନୁ ଚାରିଦିଗେ। କୃଷ୍ଣର ବଳ ଅପ୍ରମିତ, ସ୍ୱଭାବେ ମହିମା ଅନନ୍ତ। ଖେଳନ୍ତି ଭେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ଘଡ଼ି। କାଳିୟ ଶୁଣିଲା ପାତାଳେ, କିସ ଶବଦ ମୋର ଜଳେ। ଦେଖିବ ବୋଲି ବିଜେ କଲା, ସହସ୍ର ଫଣା ଉଭାରିଲା। ନୟନେ ଦେଖିଲା ମାଧବ, କୋପେ କମ୍ପଇ ଚକ୍ଷୁସ୍ରବ। ନୀଳଜିମୁତ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି। ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଅଧରେ ମନ୍ଦହାସ। ନିଶ୍ଚିନ୍ତେ ଖେଳନ୍ତି ମୁରାରି, ସର୍ପ ଧାଇଁଲା କୋପ କରି। କୋମଳ ଚରଣେ ଦଂଶିଲା,
ଦେହ ନିବିଡ଼େ ବନ୍ଦୀ କଲା। ଗୋପାଳେ କୃଷ୍ଣ ଡାଳେ ଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ। କାଳିୟ କରିଛି ବନ୍ଧନ, ରୁରଳ ବହଇ ବଦନ। ନାଗରେ ବନ୍ଧନ ଶରୀର, ଦେଖି ବାଳକେ ଥରହର। ମନ ନୟନ କୃଷ୍ଣ ଦେହେ, ଢଳି ପଡ଼ିଲେ ଶୋକ ମୋହେ। କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ଗୋରୁଏ କୃଷ୍ଣଙ୍କୁ ଅନାଇ, କାନ୍ଦନ୍ତି ଚଉଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ, ଚିତ୍ର ପ୍ରତିମା ପ୍ରାୟ ରହି। ବତ୍ସାହେ କାନ୍ଦିଣ ବିକଳ, ଆବୋରି କଦମ୍ବର ତଳ। ଗୋକୁଳେ ପଡ଼ିଲା ଅରିଷ୍ଟି, ରୁଧିର ସଙ୍ଗେ ଜଳ ବୃଷ୍ଟି। ଭୂମି କମ୍ପଇ ଥରହର, ଦିବସେ ଘୋର ଅନ୍ଧକାର। ଗଗନେ ଶୁଭେ ଘୋର ନାଦ, ତ୍ରିବିଧରିଷ୍ଟ ପରମାଦ। ଦେଖି ଗୋପାଳେ ଖରତରେ, ମିଳିଲେ ନନ୍ଦର ମନ୍ଦିରେ। ବଲନ୍ତି କାହିଁ ତୁ କୁମର, ହୃଷ୍ଟ ପଡ଼ିଲା ଗୋପପୁର। ଶୁଣି ଯଶୋଦା ଥରହର, ରାମର କରେ ଦେଇ କର। ନନ୍ଦ ବୋଇଲା କୃଷ୍ଣ ନାହିଁ, ବନେ ଯେ ଘେନି ଗଲା ଗାଈ। ଅନନ୍ତ ଅଛି ମୋର ଘରେ, ହୃଷ୍ଟ ପଡ଼ିଲା ଗୋପପୁରେ। ନନ୍ଦ ହୋଇଲା ସ୍ତମ୍ଭୀଭୂତ, କାନ୍ଦଇ ପ୍ରାଣ କଣ୍ଠଗତ। କି ବୁଦ୍ଧି କରି ବଇ ମୁଇ, କେମନ୍ତେ କୃଷ୍ଣ ଦେଖିବଇ। ଯଶୋଦା ଶୁଣି ମୋହମାନ, ଧରଣୀ ପଡ଼ି ଅଚେତନ। ଶୁଣି କାନ୍ଦନ୍ତି ଗୋପ ନାରୀ, ଚହଳ ଚଉଦିଗେ ପୁରୀ। ଲୋଡ଼ନ୍ତି ଯଶୋଦାର ସୁତ, କ୍ଷଣ କ୍ଷଣକେ ମୋହଗତ। ସକଳେ ରାମ ଘେନି ସଙ୍ଗେ, ଚଳିଲେ ବୃନ୍ଦାବନ ଲାଗେ। ରୋହିଣୀ ସୁତ ମନେ ଗୁଣି, କୃଷ୍ଣ ପ୍ରଭାବ ପରିମାଣି। ଅଳପ ଅଳପ ହସିଲେ, ବଚନେ କିଛି ନ କହିଲେ। କୃଷ୍ଣ ଚରଣ ଚିହ୍ନ ଚାହିଁ, ଚଳନ୍ତି ଅଙ୍ଗୁଳି ଦେଖାଇ। କମଳ ଜବାଙ୍କୁଶ ଚିହ୍ନ, ଗାଈଙ୍କ ପାଦ ଖୋଜମାନ। କାଳିନ୍ଦୀ ନିକଟେ ମିଳିଲେ, ଲହରୀ ଗଗନେ ପ୍ରକାଶିଲେ। ହ୍ରଦେ ଦେଖିଲେ ଜଳରାଶି, ଲହରୀ ଗଗନେ ପ୍ରକାଶି। ଜଳେ ଦେଖିଲେ ଦାମୋଦର, ନାଗରେ ବନ୍ଧନ ଶରୀର। ବିଷ ଅନଳେ ଅଚେତନ, ଗରଳ ବହଇ ବଦନ। ଦେଖି ରୋଦନ୍ତି ଉଚ୍ଚସ୍ୱରେ, ଗୋରୁ ଗୋପାଳ ତୀରେ ତୀରେ। ଗୋପୀଙ୍କ ଦୃଷ୍ଟି କୃଷ୍ଣ ଦେହେ, କାନ୍ଦନ୍ତି ଅତି ମାୟା ମୋହେ। ବିକଳେ ହୋଇଲେ ମୂର୍ଚ୍ଛିତ, ନିର୍ଜୀବ ହୋଇ ଭୂମିଗତ। ପ୍ରଳୟ ମଣିଲେ ଜଗତ, କୃଷ୍ଣର ଦେହେ ସର୍ପାଘାତ। ଯଶୋଦା ଦେଖି ମୋହ ଗଲା, ଗୋପୀଙ୍କ ସାହସ ଉଡ଼ିଲା। କୃଷ୍ଣଙ୍କୁ ଚାହିଁ ଅଚେତନ, ନନ୍ଦର ଦେହେ ନାହିଁ ଜ୍ଞାନ। ବାଳୁତ କାଳୁ ଯେତେ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ଆହା ଦଇବ ଏହା କଲୁ, ସୁଖରେ ଭେଳା ବୁଡ଼ାଇଲୁ। ଜଳେ ପଶନ୍ତେ କୃଷ୍ଣ ମାତ, ଗୋପୀ ଧଇଲେ ପାଦ ହସ୍ତ। ନିଶ୍ଚୟ ଦେଖି ହଳଦର, ଅବରି କାଳିନ୍ଦୀର ତୀର। ରାମ ବୋଲନ୍ତି ରହ ରହ, ଦେଖିବା ଶ୍ରୀକୃଷ୍ଣର ଦେହ। ଗୋକୁଳ ମନ ଜାଣି ହରି, କାଳିୟ ଅଛି ଦେହେ ଜଡ଼ି। କୃଷ୍ଣର ଶରୀର ବଢ଼ିଲା, କାଳିୟ ଛନ୍ଦି ନ ପାରିଲା। କୃଷ୍ଣର ଦେହ ଭାଗ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି।
ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂରେ ଯାଇ, ଗଜିଲା କୃଷ୍ଣଙ୍କୁ ଅନାଇ। ଫଣା ସହସ୍ରେ ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ କୋଟିଏ ଛନ୍ତି ମେଳେ। ନାଗେ କରନ୍ତି ଫୁଫୁକାର, ବିଷେ ପିଙ୍ଗଳ ଦୃଷ୍ଟି ତାର। କୋପେ କୃଷ୍ଣଙ୍କୁ ଗୋଡ଼ାଇଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର, ତୀରେ ଦେଖନ୍ତି ସୁର ନର। ସର୍ପକୁ ଚାହିଁ ନର ହରି, ବୁଡ଼ିଲେ ସର୍ପେ ମାୟା କରି। କାଳିୟ ଖୋଜିଲା ଅନେକ, ଗଭୀର ଜଳ ଦୀର୍ଘ ପାଖ। ଲୋଡ଼ି ନ ପାଇ ଦାମୋଦର, ପୁଣି ତୋଳିଲା ନିଜ ଶିର। କୃଷ୍ଣଙ୍କୁ ଦେଖିଲା ନିକଟେ, ଗୋପୀ ଗୋପାଳେ ଜଳ ତଟେ। ଦେଖି ପଳାନ୍ତି ଚକ୍ରଧର, ଘୂରିରେ ମଣ୍ଡଳ ଆକାର। ସର୍ପ ଗୋଡ଼ାଇ ନ ପାରିଲା, ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣଙ୍କୁ ଆଗ ପଛେ ଚାହିଁ, ଗର୍ଜଇ ରସନା ବୁଲାଇ। ଦଂଶଇ ପୁନଃ ପୁନଃ ପାଏ, ଗରଳ ଛାଡ଼େ କୃଷ୍ଣ ଦେହେ। ଗୋବିନ୍ଦ କୋପେ ଗୁରୁତର, ଉଠିଲେ କାଳିୟର ଶିର। ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗବର୍ଣ୍ଣ, ସୁନ୍ଦର ଶ୍ରୀକୃଷ୍ଣ ଚରଣ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ନାଚନ୍ତି ଗୋପାଳଙ୍କୁ ଚାହିଁ। ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ। ତାଣ୍ଡବ ରସେ ଗୀତ ଗାଇ, ଗନ୍ଧର୍ବେ ବେଣୁ ବୀଣା ବାଇ। ମୃଦଙ୍ଗ ତାଳ ବାଦ୍ୟ କରି, ରଙ୍ଗେ ନାଚନ୍ତି ଅପସରି। କୁସୁମ ବରସିଲେ ଆଣି, ଯେ ଯାହା ମନେ ସ୍ତୁତି ଭଣି। ଶୁଣି ସାନନ୍ଦ ବନମାଳି, ନୃତ୍ୟ କରନ୍ତି ପାଦ ଚାଲି। କାଳିୟ ପ୍ରାଣ କଣ୍ଠାଗ୍ରତ, ସହସ୍ରେ ଫଣା ମୂରୁଛିତ। ଯେ ବଣ ଫଣା ଉଚ୍ଚେ ଥାଇ, ତହିଁ ଉଠନ୍ତି କୃଷ୍ଣ ଡେଇଁ। ରୋଷେ ନାଚନ୍ତି ପାଦ ଚାଲି, ରୁଧିର ସର୍ପ ମୁଖୁ ଗଳି। କାଳିୟ ମନେ ବିଚାରିଲା, ନିଶ୍ଚୟ ମରଣ ହୋଇଲା। ହରିରେ ପଶି ବିଶରଣ, ଡାକିଲା ରଖ ନାରାୟଣ। କାଳିୟ ଶିରେ କୃଷ୍ଣ ଥାଇ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦାସ ବତ୍ସଳ ପୀତବାସ, ତକ୍ଷଣେ ହୋଇଲେ ଉଶ୍ୱାସ। କାଳିୟ ଜୀବନ ପାଇଲା, ଶ୍ରୀକୃଷ୍ଣ ମୁଖକୁ ଚାହିଁଲା। ସଭଏ ନ ପାରଇ କହି, ତ୍ରାସେ କମ୍ପଇ ତାର ଦେହି। ସତେକ ପତ୍ନୀ ତାର ଥିଲେ, ସ୍ୱାମୀର ମରଣ ଜାଣିଲେ। ଶ୍ରୀହରି ମହିମା ଜାଣନ୍ତି, ନାମ ଜପନ୍ତି ଦିବାରାତି। ସୁତ ଦୁହିତା ଆଗ କରି, କରେ ଘେନିଲେ ଅର୍ଘ୍ୟ ଥାଳି। ଗନ୍ଧ ଚନ୍ଦନ ନାନା ମଣି, ନିର୍ମଳ ପଦ୍ମ ମାଳ ଘେନି। ଶ୍ରୀକୃଷ୍ଣ ନିକଟେ ମିଳିଲେ, ବାଳକ ତଳେ ଶୁଆଇଲେ। ପାଦେ ପଡ଼ିଲେ ସର୍ବବାଳି, ଦେଖି ସାନନ୍ଦ ବନମାଳି। କେଶବସନ ଅସମ୍ଭାଳ, ନୟନୁ ଝରେ ଅଶ୍ରୁ ଜଳ। ଉଠି କରନ୍ତି ଜୟ ଜୟ, ସ୍ୱର୍ଗେ ଦେଖନ୍ତି ଦେବତାଏ। ବୋଲନ୍ତି ଶରଣ ତୋହର, ତ୍ରାହି କରିବା ଚକ୍ରଧର। ଦୋଷୀକୁ ଦଣ୍ଡି ବାଜୁକତ, ଭାରା ନିବାରେ ତୁହି ଜାତ। ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବଦେହି। ଭକତି କରନ୍ତି ଯେ ତୋତେ, ଯେଅ ବା ଭଜେ ଶତ୍ରୁ ମତେ। ଦୁହିଁଙ୍କୁ ଦେଉ ଏକ ଗତି, ଦୟା ସାଗର ଦାଶରଥି। ଆମ୍ଭଙ୍କୁ କଲୁ ଅନୁଗ୍ରହ, ହେଲେ ନାସିଲୁ ଦମ୍ଭ ମୋହ। ସର୍ପ ହୋଇଲା ପାପକାରୀ, ତୋତେ ପାଇଲା ନରହରି।
ଏହାରେ ତରିଲୁ ସକଳ ବନ୍ଧୁ ବାନ୍ଧବ ନାଗକୁଳ। ପୂର୍ବେ ଏ କେତେ ତପ କଲା ଅନେକ ଅନ୍ନ ଦାନ ଦେଲା। ଜଳ ଦେଉଳ ନାନା ମତେ ପ୍ରାଣୀକି ଦୟା ହୃଦଗତେ। ତୋ ନାମ କୀର୍ତ୍ତନେ ଆନନ୍ଦ ତେଣୁ ପାଇଲା ପଦ୍ମପାଦ। କେତେ ବା ଅଛି ତପ କରି ତୋ ପାଦ ରଜ ଶିରେ ଧରି। ଯାହା ପାଇଲା ବଳି ପୁଣି ତପ କରଇ କମଳିଣୀ। ଯାହା ପାଇବେ ବୋଲି ପୁଣି ତପ କରନ୍ତି ସୁରମୁନି। ତୋ ପାଦ ରଜ ପାଇ ଜନେ ଅଧିକ ନ ବାଞ୍ଛନ୍ତି ମନେ। ସ୍ୱର୍ଗ ଭୋଗକୁ ତୁଚ୍ଛ କରି ବ୍ରହ୍ମପଦକୁ ନ ବିଚାରି। ଏକାଙ୍ଗ ରାଜ ପଣେ ସଧ ଯୋଗ ସମାଧି ଚତୁର୍ବେଦ। ଯୋଗ ସିଦ୍ଧିକୁ ନ ଇଚ୍ଛଇ ନିର୍ବାଣ ପଦ ନ ମାଗଇ। ଏଣେ ନୁହନ୍ତି ସାବଧାନ ତୋ ପାଦେ ଥାଇ ଯାର ମନ। ଦୁର୍ଲଭ ଅଟୁ ଦୁଷ୍ଟ ଚିତ୍ତେ ଏ ତୋତେ ପାଇଲା କେମନ୍ତେ। ତମ ଗୁଣରେ ଅଛି ଭେଦି ବିଶେଷ ସର୍ପ ଏ ପ୍ରମାଦି। ତୋତେ ଏ ନିକଟେ ପାଇଲା ଯେଣୁ ଏ ପୂର୍ବେ ତପ କଲା। ନିର୍ଗୁଣ ଆତ୍ମା ଗୁଣବନ୍ତ ନମସ୍ତେ ପ୍ରଭୁ ଜଗନ୍ନାଥ। ପଞ୍ଚଭୂତଙ୍କ ଆତ୍ମା ତୁହି ତୋହର ଆଦି ଅନ୍ତ ନାହିଁ। ଜ୍ଞାନ ବିଜ୍ଞାନ ନିଧି ହେଉ ତ୍ରିଗୁଣେ ମାୟା ରୂପ ବହୁ। ସୃଷ୍ଟି ପାଳନ କରୁଅନ୍ତ ତୁ କାଳ ରୂପୀ ଗୋପୀନାଥ। ଅନନ୍ତ ରୂପ ସୂକ୍ଷ୍ମମୟ ତ୍ରିଗୁଣ ଭେଦେ ବହୁ ଦେହ। ନିଗମ ମତେ ମାୟା କରି ଜଗତେ ହେଉ ରୂପଧାରୀ। ତୋହର ଦେହେ ତିନି ଲୋକେ କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ। ଯେ ତୋତେ ସାଧୁ ପଣେ ଭଜେ ସେ ତୋର ଦେଲା ଫଳ ଭୁଞ୍ଜେ। ତୋତେ ଯେ ନ ଜାଣଇ ଚିତେ ସେ ପ୍ରାଣୀ ତରିବେ କେମନ୍ତେ। ଆମ୍ଭର ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲା ପାଦ ତଳେ। ଏ ଦୋଷ ସହିବା ମୁରାରି ଆମେ ତୋହର ପରିବାରି। ପ୍ରାଣ ଛାଡ଼ିବ ଏହି କ୍ଷଣି ତୁ କି ନ ଜାଣୁ ଚକ୍ରପାଣି। ଆମ୍ଭଙ୍କୁ ଦିଅ ସ୍ୱାମୀ ଦାନ ତୋରେ ଶରଣ ଭଗବାନ। ଏବେ କରିବୁ କିସ କହ ବିଚାର କରି ଆଜ୍ଞା ଦିଅ। ପରୀକ୍ଷେ ଶୁକ ମୁନି କହେ ଶୁଣି ହରଷ ଦେବରାଏ। ନାଗ କାମିନୀ ସ୍ତୁତି ଶୁଣି ଦୟା ସାଗର କମ୍ବୁ ପାଣି। ପାଦ ପ୍ରହାର ଛାଡ଼ି କରି ଉଶ୍ୱାସ ହୋଇଲେ ମୁରାରି। କାଳିୟ ଜୀବନ ପାଇଲା ଶ୍ରୀକୃଷ୍ଣ ମୁଖକୁ ଚାହିଁଲା। ସବଏ ଶୋକ ଗଦ ଗଦେ ପୁଣି ପଡ଼ଇ କୃଷ୍ଣ ପାଦେ। କାଳିୟ ଉବାଚ ବୋଲଇ ଶୁଣ ନାରାୟଣ ଜଗତ ତୋହର ଭିଆଣ। ସର୍ପରେ ଜାତ କଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ। ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ। ତେଣୁ ମୁଁ କ୍ରୋଧେ ବଶ ହୋଇ ସ୍ୱଭାବ ଛାଡ଼ି ନ ପାରଇ। ତୋହର ମାୟା ଜାଣୁ ତୁହି ଭନାଥ ରଖ ଭାବଗ୍ରାହୀ। ତାମସ ଗୁଣେ ହୋଇ ବଧ ତୋତେ ମୁଁ କଲି ଅପରାଧ। ଏଣୁ ନିଷ୍ଠୁର ମୋ ସ୍ୱଭାବ ବିଚାରି ଦଣ୍ଡ ପଦ୍ମନାଭ। ଯେ ତୋର ଇଚ୍ଛା ମୋତେ କର ତୋରେ ଶରଣ ଚକ୍ରଧର। ସର୍ପ ବିକଳ କର୍ଣ୍ଣେ ଶୁଣି ଦୟା ସାଗର ବେଣୁ ପାଣି। ବୋଲନ୍ତି ସର୍ପ ମୁଖ ଚାହିଁ କାଳିନ୍ଦୀ ହ୍ରଦେ ନଥା ତୁହି। ବନ୍ଧୁ ବାନ୍ଧବ ଘେନି ସଙ୍ଗେ ସମୁଦ୍ରେ ପଶ ଯାଇ ବେଗେ। ଜଳଦି ଦ୍ୱୀପ ମଧ୍ୟ ଗତେ ଗରୁଡ଼ ଭୟ ନାହିଁ ତୋତେ।
मोहर पाद तोर शिरे लागिला सहस्र फणारे गरुड़ देखि निस्तरिब तोहर चरणे पड़िब निर्भय होई बेगे जा मोर भकति हृदय ए जल अमृत मुकरी गरल दूरे परिहारी ए बने जेते बनचारी आनंदे जल पान करी सुखे बंचिबे सर्वजीवे ए बने निश्चिंते रहिबे शुण कालिय म उत्तर कहई तोते देईबर तोर मोहर ए चरित जेसु मरिबे अविरत सर्प विघाते नाही बाधा जे मते सुमरे त्रिसंध्या ए जले स्नान करिबे पितृतर्पणे पिंड देवे आहार तेजी उपवासे जागर देई नदी पासे मना में रजनी बंचिबे सकल पापु से तरिबे श्रीहरि आज्ञा घेनी सिरे तीरे उठिला धातिकारे कुटुंब घेणी न संगरे पूजिला गोविंद पयरे गंध चंदन रंगवास अमूल्य रत्न मणित्रास कमलमाला कंठे देई नाचे आनंदे गीत गाई कुटुंब घेनी प्रदक्षिण काळीय कला पुण पुण उत्तर दिगकु चाहिला गोविंद आदेशे चलिला पशिला साहेर भितरे हरिचरण बही सिरे जलधिपति पूजा कला नाग गोत्रंकु ठाब देला कृष्णर अनुरागु करी पूजा पाइला खगरी से दिनु जल पान करी आनंद गोप नर नारी से हरिचरण कमले मन मरहु सुख भले सुजने शुण मो वचन कृष्ण चरणे देई मन हृदय चिंतीब नर हरि सुखे तरिब भववारी भकत जने एणे रस कहई जगन्नाथ दास इति श्रीमद्भागवते महापुराणे पारमहंस्यां संहितायां दशमस्कन्धे पूर्वार्धे काल्यमोक्षण नाम सप्तदशोऽध्यायः।